ତରଳ ଝାଡ଼ା ପିଲାମାନଙ୍କର ତରଳ ଝାଡ଼ା ହେବାର କାରଣ ଏବଂ ପ୍ରତିକାର ତରଳ ଝାଡ଼ା କିମ୍ବା ଡାଇରିଆ ଏପରି ଏକ ରୋଗ ଯେଉଁଥିରେ ପିଲାମାନଙ୍କର ଦିନକୁ ତିନି କିମ୍ବା ଅଧିକ ଥର ତରଳ ଝାଡ଼ା ହୋଇଥାଏ ଏହା ବ୍ୟତୀତ ବେଳେବେଳେ ଜ୍ୱର ଏବଂ ବାନ୍ତି ମଧ୍ୟ ହୋଇଥାଏ ଏଭଳି ପରିସ୍ଥିତିରେ ପିଲାମାନଙ୍କଠାରେ ଜଳ ଏବଂ ପୋଷକତତ୍ତ୍ଵର ଅଭାବ ସହିତ ଅତ୍ୟଧିକ ଦୁର୍ବଳତା ମଧ୍ୟ ଦେଖାଯାଇଥାଏ ଏହାକୁ ଏଡ଼ାଇବା ପାଇଁ ଆପଣ ଡାଇରିଆର ମୁଖ୍ୟ କାରଣ ଏବଂ ପ୍ରତିକାର ବିଷୟରେ ଜାଣିବା ଜରୁରୀ ଯଦି ପିଲା ଦିନକୁ ତିନିରୁ ଅଧିକ ଥର ତରଳ ଛାଡ଼ା କରେ ତେବେ ଜାଣନ୍ତୁ ଯେ ପିଲାକୁ ଡାଇରିଆ ହୋଇଛି ଛୋଟ ପିଲାମାନେ ବିଶେଷ କରି ଜନ୍ମରୁ ତିନି ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଏହାର ଶିକାର ହୋଇଥାନ୍ତି ଯଦି ଏହାର ସଠିକ୍ ସମୟରେ ଚିକିତ୍ସା କରାନଯାଏ ତେବେ ଶିଶୁର ମୃତ୍ୟୁ ମଧ୍ୟ ହୋଇଥାଏ ତରଳ ଝାଡ଼ା ହେବାର ଅନେକ କାରଣ ଥାଇପାରେ ଯେପରିକି ଶିଶୁର କ୍ଷୀର ବୋତଲକୁ ସଫାନ ରଖିବା ଘର ଭିତରେ ଏବଂ ଆଖପାଖରେ ଅପରିଷ୍କାର ପରିବେଶ ଖାଦ୍ୟ ବାସନକୁ ଅପରିଷ୍କାର ରଖିବା ଏବଂ ଅସୁରକ୍ଷିତ ପାନୀୟ ଜଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଏହିସବୁ କାରଣରୁ ଆମେ ଦେଖୁଥିବା ଗୋଟିଏ ଜିନିଷ ହେଉଛି ସ୍ୱଚ୍ଛତାର ଅଭାବ ଶିଶୁର ଦୁର୍ବଳ ପ୍ରତିରକ୍ଷା ବ୍ୟବସ୍ଥା ହେତୁ ପିଲାଟି ତୁରନ୍ତ ଏହି ରୋଗରେ ପୀଡ଼ିତ ହୋଇଯାଏ ଅନେକ ଶିଶୁ ଏବଂ ପିଲାମାନଙ୍କଠାରେ ତରଳ ଝାଡ଼ା ହେବାର କାରଣ ହେଉଛି ସଂକ୍ରମକ ଜୀବାଣୁ ରୋଟା ଭାଇରସ୍ ଡାଇରିଆ ବା ତରଳ ଝାଡ଼ା ଶିଶୁର ଶରୀର ଉପରେ ବିପଦଜନକ ପରିଣାମ ଦେଇପାରେ ଯେପରିକି ବାନ୍ତି ପେଟରେ ବ୍ୟଥା ଓଜନ ହ୍ରାସ ପେଟ ଫୁଲିବା ଭୋକନ ଲାଗିବା ପେଟ ଖରାପ ହେବା ବାନ୍ତି ହଠାତ୍ ଝାଡ଼ା ଲାଗିବା ଜ୍ୱର ହେବା ଝାଡ଼ାରେ ରକ୍ତ ପଡ଼ିବା ଶରୀରର ତରଳ ପଦାର୍ଥର କ୍ଷତି ହେବା ବା ଡିହାଇଡ୍ରେସନ୍ ଥଣ୍ଡା ଇତ୍ୟାଦି ଡାଇରିଆ ବା ତରଳ ଝାଡ଼ାକୁ ସବୁବେଳେ ରୋକାଯାଇପାରିବ ନାହିଁ ତଥାପି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କଠାରେ ତରଳ ଝାଡ଼ା ହେବାର ଆଶଙ୍କା ହ୍ରାସ କରିପାରିବେ ଏଥିପାଇଁ ଆପଣଙ୍କୁ ଭଲ ସ୍ୱଚ୍ଛତା ଖାଦ୍ୟ ଏବଂ ଜୀବନଶୈଳୀର ଆବଶ୍ୟକତା ଅଛି ଅଧିକ ସୂଚନା ପାଇଁ ଶିଶୁରୋଗ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରନ୍ତୁ ତରଳ ଝାଡ଼ା ସମୟରେ ପ୍ରଥମ ଛଅ ମାସର ଶିଶୁକୁ ସାଧାରଣ ଅପେକ୍ଷା ଅଧିକ ଥର ସ୍ତନ୍ୟପାନ କରାଇବା ଉଚିତ ନବଜାତ ଶିଶୁ ପାଇଁ ମାଆ କ୍ଷୀର ହେଉଛି ତରଳ ପଦାର୍ଥର ସର୍ବୋତ୍ତମ ଉତ୍ସ ଶିଶୁକୁ ଛଅ ମାସ ପରେ ମା'ର କ୍ଷୀର ସହିତ ଓଆର୍ଏସ୍ ତଥା ଶିଶୁର ଖାଦ୍ୟରେ ଜଳୀୟ ଦ୍ରବଣ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ଯେପରିକି ଖେଚୁଡ଼ି ଦଲିଆ ସୁଜି ଡାଳିମ୍ବ ରସ ଅନ୍ତର୍ଭୁକ୍ତ କରନ୍ତୁ ମନେ ରଖନ୍ତୁ ତରଳ ଝାଡ଼ା ସମୟରେ ପିଲାକୁ ଥରେ ଅଳ୍ପ ଖାଇବାକୁ ଦିଅନ୍ତୁ କିନ୍ତୁ ଦିନରେ ଅଧିକ ଥର ଖାଇବା ପାଇଁ ଦିଅନ୍ତୁ ଆଶା କରୁଛୁ କି ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଉପକୃତ ହୋଇଥିବେ ଆସନ୍ତା ସପ୍ତାହରେ ଆମକୁ ଆପଣଙ୍କର ଅନୁଭବ ବିଷୟରେ ଅବଶ୍ୟ ଜଣାଇବେ ଧନ୍ୟବାଦ